ଦେଖନ୍ତୁ ଆମେ ଅଛୁ ବର୍ତ୍ତମାନ ରାଣୀପୁର ଝରିଆଲ ଠାରେ ଅଛୁ। ରାଣୀପୁର ଝରିଆଲର ପର୍ଯ୍ୟଟକଙ୍କ ସୁବିଧା ପାଇଁ 1993 ମସିହାରେ ପାନ୍ଥଶାଲା ନିର୍ମାଣ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏ ପାନ୍ଥଶାଲାର ଦୃଶ୍ୟ କିଭଳି ଅଛି ଆପଣ ଦେଖନ୍ତୁ। କେମିତି ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। ଏହାର ସୁରକ୍ଷା ପାଇଁ କିମ୍ବା ଏହାର କୌଣସି ପ୍ରକାର ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ କେହି ଦୃଷ୍ଟି ଦେଉନାହାନ୍ତି। ଏବେ ଯେତେବେଳେ ରାଣୀପୁର ଝରିଆଲକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ପର୍ଯ୍ୟଟକଙ୍କ ସୁବିଧା ଦୃଷ୍ଟିରୁ କୌଣସି ପ୍ରକାର ସେଭଳି ବ୍ୟବସ୍ଥା କରାଯାଉନାହିଁ। ଏବଂ ଯେତେବେଳେ 1993 ମସିହାରେ ପାଖାପାଖି 30 ବର୍ଷ ହେଇଯିବ, 30 ବର୍ଷ ପୂର୍ବରୁ ପର୍ଯ୍ୟଟକଙ୍କ ସୁବିଧା ପାଇଁ ପାନ୍ଥଶାଲା ନିର୍ମାଣ କରାଯାଇଥିଲା। କିନ୍ତୁ ଏହାର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରାଯାଉନାହିଁ କିମ୍ବା ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। କିଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏହି ପାନ୍ଥଶାଲା। ଆପଣମାନେ ଦେଖିପାରୁଥିବେ ଏହି ପାନ୍ଥଶାଲାର ଦୃଶ୍ୟ। ସବୁଆଡ଼େ କବାଟ ଖୋଲା ରହିଛି ଏବଂ କିଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ରହିଛି ଏହାର ଚିତ୍ର ଦେଖିପାରୁଥିବେ। ଏହାର ଯଦି ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଆନ୍ତା ତାହେଲେ ଏଠାରେ ପର୍ଯ୍ୟଟକ ସୁବିଧାରେ ରହିପାରନ୍ତେ କିମ୍ବା ଏହା ଅନ୍ୟ କୌଣସି କାମରେ ମଧ୍ୟ ବ୍ୟବହୃତ ହୋଇପାରନ୍ତା। 1993 ମସିହାରେ ଏହି ପାନ୍ଥଶାଲା ନିର୍ମାଣ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଲୋକଙ୍କ ସୁବିଧା ଦୃଷ୍ଟିରୁ ଆପଣ ଯେଉଁ କୋଠରୀକୁ ମଧ୍ୟ ଦେଖିବେ ଏଭଳି ଅବସ୍ଥା ରହିଛି। ଏହାର ରକ୍ଷଣାବେକ୍ଷଣ କିଏ କରୁନାହାନ୍ତି। ଏଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏହି ପାନ୍ଥଶାଲା। ନବମ ଶତାବ୍ଦୀର ଐତିହ୍ୟ ବହନ କରୁଥିବା ଏହି ରାଣୀପୁର ଝରିଆଲର ଯେଉଁଭଳି ବିକାଶ ହେବା କଥା ତାହା ହୋଇପାରୁନାହିଁ କିମ୍ବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସେଭଳି କୌଣସି ପ୍ରକାର ପ୍ରଶାସନ ପକ୍ଷରୁ ସରକାରୀ ସ୍ତରରେ ବ୍ୟବସ୍ଥା କରାଯାଉନାହିଁ। 2019 ମସିହାରେ ରାଣୀପୁର ଝରିଆଲକୁ ଜାତୀୟ ଐତିହ୍ୟ ସ୍ମାରକୀ ମଧ୍ୟ ଘୋଷଣା କରାଗଲା, କିନ୍ତୁ କୌଣସି ଆଖି ଦୃଶିଆ କାମ ହୋଇନାହିଁ। ଏବଂ ତତ୍କାଳୀନ 2019 ମସିହାରେ ବଲାଙ୍ଗୀର ଗସ୍ତରେ ଆସିଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେତେବେଳେ ଜାତୀୟ ଐତିହ୍ୟ ସ୍ମାରକୀ ଘୋଷଣା କରିବା ସହିତ 4 କୋଟି ଟଙ୍କାର ଅନୁଦାନ ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ଏହି ରାଣୀପୁର ଝରିଆଲର ଯେଉଁ ରହିଛି କେବଳ କେତେ ମିଟର ପାଚେରୀ ନିର୍ମାଣ ହେଲା। ବର୍ତ୍ତମାନ ସେଭଳି ବ୍ୟବସ୍ଥା ନାହିଁ। ପର୍ଯ୍ୟଟକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନାହିଁ, ଆଲୁଅର ବ୍ୟବସ୍ଥା ନାହିଁ କି ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ, ଯାହାଦ୍ୱାରା ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମେ ଯଦି ଦେଖନ୍ତୁ ଏ ଯେଉଁ ରହିଛି ଧୀରେ ଧୀରେ ଏହାର ଠିକ୍ ଭାବରେ ସୁରକ୍ଷା କିମ୍ବା ରକ୍ଷଣାବେକ୍ଷଣ କରାଯାଉନଥିବାରୁ ଏହା ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ଏବଂ ଏଇ ଯେଉଁ ପାହାଚର ପାର୍ଶ୍ୱରେ ମଧ୍ୟ ତାର ବ୍ୟବସ୍ଥା ରହିଥିଲା, କିନ୍ତୁ ତାହା ଧୀରେ ଧୀରେ ସବୁ ଭଗ୍ନ ଅବସ୍ଥାରେ ରହିଛି। ଏଥିପ୍ରତି କାହାରି ଦୃଷ୍ଟି ପଡ଼ୁନାହିଁ। କିନ୍ତୁ ଏତେ ବଡ଼ କୋଠା, ଯେଉଁଭଳି ଭାବରେ କୋଠା ରହିଛି, ଯେତେ ବିରାଟ ପାନ୍ଥଶାଲା ରହିଛି, ଏହି ପାନ୍ଥଶାଲାର ଯଦି ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଆନ୍ତା ତାହେଲେ ନିଶ୍ଚିତ ଭାବେ ଅନେକ ଲୋକ ଯେତେ ପର୍ଯ୍ୟଟକ ଆସୁଛନ୍ତି ଉପକୃତ ହୁଅନ୍ତେ କିମ୍ବା ଏହି ପାନ୍ଥଶାଲା ଅନ୍ୟ କାମରେ ମଧ୍ୟ ବ୍ୟବହାର ହୋଇପାରନ୍ତା। କିଭଳି ଭାବରେ ଝରକା ମଧ୍ୟ ଭଙ୍ଗା ପଡ଼ି ରହିଛି ଏବଂ ଏ ଯେଉଁ କହିବା ଏ କୋଠାର ଯେଉଁ ଚଟାଣ ରହିଛି ସେଥିରୁ ଟାଇଲ୍ସ ମଧ୍ୟ ଭାଙ୍ଗି ପଡ଼ି ରହିଛି। ଏଭଳି ଅବସ୍ଥାରେ ରହିଛି। ଏହା ଦେଖିଲେ ଯାହାକୁ ବି ନିଶ୍ଚିତ ଭାବରେ ଗୋଟେ କଷ୍ଟ ଲାଗିବ। ଏବଂ ଆମେ ସବୁବେଳେ ରାଣୀପୁର ଝରିଆଲର ବିକାଶର କଥା କୁହାଯାଉଛି, କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ସେଭଳି କୌଣସି ବ୍ୟବସ୍ଥା କରାଯାଉନାହିଁ। ଏଭଳି ପରିତ୍ୟକ୍ତ ଅବସ୍ଥାରେ ଥିବା ପାନ୍ଥଶାଲାକୁ ଦେଖିଲେ ନିଶ୍ଚିତ ଭାବେ ଜଣେ ପର୍ଯ୍ୟଟକଙ୍କ ମଧ୍ୟ କଷ୍ଟ ଦେବ। ରାଣୀପୁର ଝରିଆଲର ଯେଭଳି ବିକାଶ ହେବା କଥା ସେଭଳି ହୋଇନାହିଁ। ରାସ୍ତା ଗମନାଗମନ କ୍ଷେତ୍ରରେ କିମ୍ବା କମ୍ୟୁନିକେସନ୍ ଦୃଷ୍ଟିରୁ ରାସ୍ତା ମଧ୍ୟ ଠିକ୍ ଭାବରେ ନାହିଁ। ଏପରିକି ପାନୀୟ ଜଳ, ଆଲୁଅ ବ୍ୟବସ୍ଥା ନାହିଁ। ତ ପର୍ଯ୍ୟଟକ ବହୁତ ହଇରାଣ ହେଉଛନ୍ତି।